ସାରା ବିଶ୍ୱ ଏବେ କରୋନାକୁ ନେଇ ଭୟଭୀତ ଅବସ୍ଥା ରହିଛି। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ତେବେ ଏହି କରୋନାରୁ ବାଦ ପଡ଼ିନାହାନ୍ତି ଗୁଜରାଟର ଜମାଲପୁରର କଂଗ୍ରେସ ବିଧାୟକ ଇମ୍ରାନ ଖେଡ଼ୱାଲ। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ମଙ୍ଗଳବାର ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ଏହାକୁ ନେଇ ଗୁଜରାଟ ରାଜନୈତିକ ମହଲରେ ଆତଙ୍କ ଦେଖାଦେଇଛି। ସେପଟେ ଏହାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ନେଇ ଦେଖାଦେଇଛି ଚିନ୍ତା। ସୂଚନା ଅନୁଯାୟୀ ମଙ୍ଗଳବାର ବୈଠକରେ ଜମାଲପୁର ବିଧାୟକ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ନିଜର କରୋନା ପରୀକ୍ଷା କରାଇବା ସହ ନିଜେ ସଙ୍ଗରୋଧରେ ରହିବେ ବୋଲି ଆଶଙ୍କା କରାଯାଉଛି। ସେହିପରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗୁଜରାଟ ଉପମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ନେଇ ସୂଚନା ମିଳିଛି। ସେପଟେ ମଙ୍ଗଳବାର ଦିନ ଅହମ୍ମଦାବାଦର ଦୁଇଟି ଅଞ୍ଚଳରେ କର୍ଫ୍ୟୁ ଲାଗିବା ସମ୍ପର୍କରେ କଂଗ୍ରେସର ତିନି ଜଣ ବିଧାୟକଙ୍କ ସହ ବୈଠକରେ ଆଲୋଚନା କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଏହି ବୈଠକ ପରେ ରାତିରେ କଂଗ୍ରେସ ବିଧାୟକ ଇମ୍ରାନ ଖେଡ଼ୱାଲଙ୍କଠାରେ କରୋନା ପଜିଟିଭ୍ ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗୁଜରାଟରେ COVID-19ର 615 ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରୁ ଅଧିକାଂଶ ଅହମ୍ମଦାବାଦ ସହର ଅଞ୍ଚଳର ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।